ହାଇ ହ୍ୟାଲୋ ନମସ୍କାର, ମୁଁ ସୁସ୍ମିତ, ଆପଣଙ୍କୁ ସ୍ୱାଗତ କରୁଛି ବିଜ୍ଞାନ ଚ୍ୟାନେଲକୁ। ତ ଆଜି ଆପଣ ଏଇ ଭିଡ଼ିଓରେ ଦେଖିବାକୁ ଯାଉଛନ୍ତି ଯେଉଁ CPCS ର ଫାଷ୍ଟ ଟ୍ରେନିଂ ପ୍ରୋଗ୍ରାମ ଥିଲା, ତ ତାର ଏକ୍ଜାମିନେସନ୍ ହେଲ୍ଡ ହେବାକୁ ଯାଉଛି। ତ କେବେ କ'ଣ ତାର ଡେଟ୍ ମେନ୍ସନ୍ ଅଛି, କେବେ ଥିଓରି, କେବେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ, ଆଉ ପୂର୍ବ ଯେଉଁ ଆମର ଫାଷ୍ଟ ପରେ ଯେଉଁ ସେକେଣ୍ଡ ଆମର CPCS ଟ୍ରେନିଂ ପ୍ରୋଗ୍ରାମ ହେବ, ସେଟା କେବେ ହେବ? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଭିଡ଼ିଓ ଦେଖିବା। ତ ପିଡ଼ିଓଟି ଦେଖିବେ ଆମର ଓଡ଼ିଶା ନର୍ସେସ ଆଣ୍ଡ ମିଡ଼ ୱାଇଫରି ଏକ୍ଜାମିନେସନ୍ ବୋର୍ଡ ଭୁବନେଶ୍ୱର ତରଫରୁ ରିଲିଜ୍ ହେଇଛି। ତ ଦେଖିବେ କାହାକୁ କୁହାଯାଇଛି ନା, ଟୁ ଦି ପ୍ରିନ୍ସିପାଲ ପ୍ରିନ୍ସିପାଲ୍ସ ପ୍ରିନ୍ସିପାଲ ଟ୍ୟୁଟର୍ସ ଅଲ୍ ଦି CPCS ଷ୍ଟଡି ସେଣ୍ଟର ଇନ୍ ଦିସ୍ ଷ୍ଟେଟ୍। ତ ଆମର ଯେଉଁଟା ଫାଷ୍ଟ ଏକ୍ଜାମିନେସନ୍ ହେବାକୁ ଯାଉଛି CPCS ଟ୍ରେନିଂର, ତ ସେଟା ତାର କେବେ କ'ଣ ଡେଟ୍ ଅଛି ଏଇଟା PDFରେ ଦେଇଦେଇଛି। ତ ସବଜେକ୍ଟ ଡେଟ୍ କ'ଣ ଅଛି ନା, ଫର୍ମ ଫିଲଅପ୍ ଆଣ୍ଡ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପ୍ରୋଗ୍ରାମ ଅଫ୍ CPCS ଟ୍ରେନିଂ କୋର୍ସ ରିଗାର୍ଡିଂ। ତ ଏଇ ରିଗାର୍ଡିଂ ଦେଇଛି, ଫର୍ମ ଫିଲଅପ୍ କେବେ ହେବ, ଥିଓରି ଆଉ ପ୍ରାକ୍ଟିକାଲ ଏକ୍ଜାମିନେସନ୍ CPCS ଟ୍ରେନିଂର ଫାଷ୍ଟର କେବେ ହେବ। ତ ମ୍ୟାଡ଼ାମ, ୱିଥ୍ ରେଫରେନ୍ସ ଟୁ ଦି ସବଜେକ୍ଟ ସାଇଟେଡ୍ ଏବଭ୍, ଆଇ ଆମ୍ ଡାଇରେକ୍ଟେଡ୍ ଟୁ ଇନଫର୍ମ ୟୁ ଦ୍ୟାଟ୍ ଦ ଏକ୍ଜାମିନେସନ୍ ଅଫ୍ CPCS ଟ୍ରେନିଂ କୋର୍ସ ଅଫ୍ ଅଗଷ୍ଟରୁ ନଭେମ୍ବର ଯେଉଁଟା 4 ମାସ ଥିଲା ବ୍ୟାଚ୍, ଇଜ୍ ଟୁ ବି ହେଲ୍ଡ ଫ୍ରମ୍ 29/11/2021 ଟୁ 3/12/2021। ଦ ପ୍ରିନ୍ସିପାଲ ଟ୍ୟୁଟର୍ସ ଆର୍ ରିକ୍ୱେଷ୍ଟେଡ୍ ଟୁ ଫିଲ୍ ଦ ଇଣ୍ଟର୍ନାଲ୍ ମାର୍କ ପ୍ରୋଗ୍ରେସ୍ ରିପୋର୍ଟ ଆଣ୍ଡ ଫର୍ମ 10/11/2021 ଟୁ 17/11/2021 ପଜିଟିଭଲି। ତ ସମସ୍ତଙ୍କୁ କୁହାଯାଇଛି, ଯେଉଁମାନେ ବି CPCS ଟ୍ରେନିଂ ସହିତ ଜଡ଼ିତ ଅଛନ୍ତି, ଯେଉଁ ପ୍ରିନ୍ସିପାଲ ଟ୍ୟୁଟର ସବୁ, ତାଙ୍କୁ କୁହାଯାଇଛି କି ଇଣ୍ଟର୍ନାଲ୍ ମାର୍କ ତାଙ୍କୁ ଦେଇଦେବେ ଆଉ ପ୍ରୋଗ୍ରେସ୍ ରିପୋର୍ଟ ସବୁ ପଜିଟିଭଲି କରିବା ପାଇଁ 10/11/2021 ଟୁ 17 ଭିତରେ ସାରିବା ପାଇଁ। ଦ ପ୍ରିନ୍ସିପାଲ ଟ୍ୟୁଟର୍ସ ଆର୍ ରିକ୍ୱେଷ୍ଟେଡ୍ ଟୁ ସବମିଟ୍ ଦ ଫଲୋଇଂ ଡକୁମେଣ୍ଟସ୍ ଅନ୍ ଅର୍ ବିଫୋର୍ 18/11/2021 ବାଇ 5 PM। କ'ଣ କହିଲା ନା, ସବୁ ତାଙ୍କର ଯେଉଁ ଇଣ୍ଟର୍ନାଲ୍ ମାର୍କ ରହିଲା, ପ୍ରୋଗ୍ରେସ୍ ରିପୋର୍ଟ ରହିଲା, ତାଙ୍କୁ ସେ ସବମିଟ୍ କରିବେ କେବେ ନା 18/11/2021 ପୂର୍ବରୁ, 5 PM ପୂର୍ବରୁ। ଦ ଅଣ୍ଡରଷ୍ଟାଣ୍ଡ ଫର୍ ଟେକିଂ ଫର୍ଦର୍ ଆକ୍ସନ୍ ଆଟ୍ ଦିସ୍ ଏଣ୍ଡ। ତ ତାପରେ ଏସବୁ କରିବା ପାଇଁ କ'ଣ, ସେ ଯେଉଁ ସାର୍ଟିଫିକେଟ୍ ଯେଉଁ ଫର୍ମ ସବୁ କ'ଣ ଦେବେ ନା, କପି ଅଫ୍ ଫର୍ମ ଫିଲଅପ୍ ରିସିପ୍ଟ ଦେବେ ଆଣ୍ଡ କପି ଅଫ୍ ପେମେଣ୍ଟ ସବମିସନ୍ ରିସିପ୍ଟ, ଏ ଦୁଇଟା ଆମର ରହିବ ତାଙ୍କୁ ଦେବା ପାଇଁ। ତ CPCS ଟ୍ରେନିଂ କୋର୍ସ ଥିଓରିର କେବେ ଡେଟ୍ ଅଛି ଦେଖନ୍ତୁ, ଡେଟ୍ ଅଛି 29/11/2021। 29ରେ ଆମର ପେପର୍ 1 ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟା ରହିଲା ଫାଉଣ୍ଡେସନ୍ ଅଫ୍ କମ୍ୟୁନିଟି ହେଲ୍ଥ, 10 AM ରୁ 1 PM ରହିବ ଫାର୍ଷ୍ଟ ଏକ୍ଜାମ୍। ଦେନ୍ ସେକେଣ୍ଡ ଏକ୍ଜାମ୍ ରହିବ 30ରେ, ତ ପେପର୍ 2 ପ୍ରାଇମେରୀ ହେଲ୍ଥ କେୟାର୍ ଇନ୍ କମନ୍ କଣ୍ଡିସନ୍ସ। ତ ଏ ଦୁଇଟା ଥିଓରି ପେପର୍ ସରିଗଲା, ଦେନ୍ ଆମ CPCS ଟ୍ରେନିଂରେ ପ୍ରାକ୍ଟିକାଲ ଯେଉଁ ଏକ୍ଜାମିନେସନ୍ ହେବାକୁ ଯାଉଛି, ତ ସେଇଟା 1 December ରୁ 3 December ଭିତରେ ହେବାକୁ ଯାଉଛି। ତ ସେଇଟା କ'ଣ ନା, ପବ୍ଲିକ୍ ହେଲ୍ଥ ଆଣ୍ଡ ପ୍ରାଇମେରୀ ହେଲ୍ଥ କେୟାର ସ୍କିଲ୍, ତ ଏସବୁ ହେବାକୁ ଯାଉଛି। 29/11 ଫାଷ୍ଟ ଥିଓରି, 29/30 ଦେନ୍ 1 ରୁ 3 ଭିତରେ ପ୍ରାକ୍ଟିକାଲ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ତ ଯେଉଁ CPCS ଫାଷ୍ଟ ଟ୍ରେନିଂ ଆମର ଅଗଷ୍ଟ ନଭେମ୍ବର ଥିଲା, ତାଙ୍କର ଏକ୍ଜାମିନେସନ୍ ହେଲା ପରେ ହିଁ ଆମର ତାଙ୍କର ସରିଯିବ, ଦେଖନ୍ତୁ ତାଙ୍କର ସରିଯିବ 3 December, କିନ୍ତୁ ତାଙ୍କର ଯେଉଁ ରେଜଲ୍ଟ ପବ୍ଲିକେସନ୍ ଆଉ ତାଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ପବ୍ଲିଶ କରୁ କରୁ ନିହାତି 15 ରୁ 30 ଦିନ ଲାଗିପାରେ। ତ ମେନ୍ଲି ସେକେଣ୍ଡ ବ୍ୟାଚ୍ ଯେଉଁ ଷ୍ଟାର୍ଟ ହେବ ସେଇଟା ମେ ବି ଜାନୁଆରୀରୁ 4 ମାସ ଲାଗିବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମେ ବି ହେଇପାରେ, ତ କି ତା ପୂର୍ବରୁ ବି ହେଇପାରେ। ତ ସେ ରିଗାର୍ଡିଂ ଯଦି କିଛି ବି ମୁଁ ଜାଣିବାକୁ ପାଇଲି, ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ କରାଇଦେବି। ତ ଠିକ୍ ଅଛି, ଯେଉଁମାନେ ବି ଫାଷ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଉ ତାଙ୍କର ଇଣ୍ଟର୍ନାଲ୍ ମାର୍କ ସବୁ ବି ଏବେ ବି କାଉଣ୍ଟ ହେବ, ଇଣ୍ଟର୍ନାଲ୍ ମାର୍କ ବି ଏବେ ଇଣ୍ଟର୍ନାଲ୍ ଏକ୍ଜାମିନେସନ୍ ବି ସେ ଦେବେ, ଠିକ୍ ଅଛି, ତାଙ୍କୁ ଅଲ୍ ଦି ବେଷ୍ଟ ତାଙ୍କ ଏକ୍ଜାମିନେସନ୍ ପାଇଁ। ଆଉ ଯେଉଁମାନେ ରହିଲେ ସେକେଣ୍ଡ ବ୍ୟାଚ୍ CPCS ଟ୍ରେନିଂ ପାଇଁ, ତାଙ୍କୁ ବି ଅଲ୍ ଦି ବେଷ୍ଟ, କାରଣ ତାଙ୍କର ଯେଉଁ ଆମର CPCS ଟ୍ରେନିଂ ପ୍ରୋଗ୍ରାମ ବହୁତ ଶୀଘ୍ର କଣ୍ଡକ୍ଟ ହେବାକୁ ଯାଉଛି। ତ ଠିକ୍ ଅଛି, ଏଇଟା ଥିଲା ହିଁ ଆଜିର ଭିଡ଼ିଓ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।